ହ୍ୟାଲୋ ଫ୍ରେଣ୍ଡ, ସୂର୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଓଡ଼ିଶାର କିଛି ଇତିହାସ ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭୁବନେଶ୍ୱରକୁ। ତେବେ କ୍ୱେଶ୍ଚିନ୍ ନମ୍ବର 2, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1876 ମସିହାରେ। ତେବେ କ୍ୱେଶ୍ଚିନ୍ ନମ୍ବର 3, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆସିଥିଲେ? ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆସିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1921 ମସିହାରେ। ତେବେ କ୍ୱେଶ୍ଚିନ୍ ନମ୍ବର 4, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଦଖଲ କରିଥିଲେ? ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଦଖଲ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1803 ମସିହାରେ। ତେବେ କ୍ୱେଶ୍ଚିନ୍ ନମ୍ବର 5, କଟକ ସହରର ପ୍ରତିଷ୍ଠାତା କିଏ? କଟକ ସହରର ପ୍ରତିଷ୍ଠାତା କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନୃପକେଶରୀ। ତେବେ କ୍ୱେଶ୍ଚିନ୍ ନମ୍ବର 6, ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଖାରବେଳ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହାମେଘ ବାହନ କଳିଙ୍ଗଧିପତି। ତେବେ କ୍ୱେଶ୍ଚିନ୍ ନମ୍ବର 7, ଖାରବେଳ କେଉଁ ବଂଶର ରାଜା ଥିଲେ? ଖାରବେଳ କେଉଁ ବଂଶର ରାଜା ଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚେଦି ବଂଶର। ତେବେ କ୍ୱେଶ୍ଚିନ୍ ନମ୍ବର 8, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 117ଟି ଗୁମ୍ଫା ରହିଛି। ତେବେ କ୍ୱେଶ୍ଚିନ୍ ନମ୍ବର 9, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 170 ଫୁଟ। ତେବେ କ୍ୱେଶ୍ଚିନ୍ ନମ୍ବର 10, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଯଯାତି କେଶରୀ। ତେବେ କ୍ୱେଶ୍ଚିନ୍ ନମ୍ବର 11, କଟକର ପୁରୁଣା ନାମ କ'ଣ? କଟକର ପୁରୁଣା ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବାରଣାସୀ କଟକ। ତେବେ କ୍ୱେଶ୍ଚିନ୍ ନମ୍ବର 12, ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚୋଡ଼ଗଙ୍ଗ ଦେବ। କ୍ୱେଶ୍ଚିନ୍ ନମ୍ବର 13, କୋଣାର୍କ ମନ୍ଦିରର ଚୂଳ କିଏ କରିଥିଲେ? କୋଣାର୍କ ମନ୍ଦିରର ଚୂଳ କିଏ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଧର୍ମପଦ। ତେବେ କ୍ୱେଶ୍ଚିନ୍ ନମ୍ବର 14, କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ଗୌରବ ଲାଭ କଲା? କେଉଁ ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ଗୌରବ ଲାଭ କଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1936 ମସିହା ଅପ୍ରିଲ ମାସ 1 ତାରିଖ ଦିନ। ସାଙ୍ଗମାନେ, 1936 ମସିହା ଅପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗୌରବ ଲାଭ କଲା। ତେବେ କ୍ୱେଶ୍ଚିନ୍ ନମ୍ବର 15, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲାଙ୍ଗୁଳା ନରସିଂହ ଦେବ। ତେବେ କ୍ୱେଶ୍ଚିନ୍ ନମ୍ବର 16, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ପ୍ରଶ୍ନଟିକୁ ଆଉଥରେ କରି ରଖୁଛି, ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।